ଘାସ ଅଭାବ ନାହିଁ, ଘାସ ଆମର ଅଭାବ ନାହିଁ। ତେଣୁକରି ଏଇ ଆମର ଏଇ ବଡ଼ ବଡ଼ ବିଲରେ କେମିତି ଘାସ ଅଛି ଦେଖନ୍ତୁ ସାଙ୍ଗମାନେ। ଆମର ଜଙ୍ଗଲ ପାଖିଆ ଲୋକ, ଆମର ଘାସ ଅଭାବ ନାହିଁ। ଛେଳି ଗାଈ ବଳଦ ମାନେ ଆରାମସେ ଚରନ୍ତି, ତାଙ୍କର ପେଟ ପୁରା ଫୁଲ୍ ହେଇଯାଏ। ପଡ଼ିଆରେ ମାନେ ବହୁତ ଘାସ ଅଛି। ଦେଖିଲେ ତ ସାଙ୍ଗମାନେ କେମିତି ବିଲରେ ଘାସ ହେଇଛି ଦେଖନ୍ତୁ। ଚାଲନ୍ତୁ ଆହୁରି ଆଗକୁ ଯିବା ଦେଖିବା। ଦେଖିପାରୁଥିବେ এইটা ହେଲା ଆମ ବିଲ। এইଟା ଏଇ ଧାନର ନାଁ ହେଉଛି, ବହୁତ ବଢ଼ିଆ ହେଇଛି ଧାନଟା। ଦେଖିପାରୁଥିବେ ସାଙ୍ଗମାନେ ଦେଖନ୍ତୁ, ଧାନଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଦେଖିଲେ ତ ସାଙ୍ଗମାନେ, ଏଇ ଧାନର ନାଁ ହେଉଛି ସବାଗୀ। ଦେଖନ୍ତୁ ସାଙ୍ଗମାନେ, ଆପଣ ବି ଏମିତି ବିଲରେ ସବାଗୀ ଧାନ ଦେଇପାରିବେ। ମାନେ କେମିତି ହେଇଛି ଦେଖନ୍ତୁ, ମାନେ ପବନରେ ଟିକେ ଖାଲି ନୁଇଁଗଲା ଧାନ ଗୁଡ଼ା, ନହେଲେ ବହୁତ ବଢ଼ିଆ ହେଇଛି। ଧାନର ନାଁ ହେଉଛି ସବାଗୀ ଧାନ। ଚାଲନ୍ତୁ ଆହୁରି ଆଗକୁ ଯିବା ଦେଖିବା। ଏଗୁଡ଼ା ଟିକେ ପଡ଼ିଯାଇଛି, କାହିଁକିନା ଏଟା ରାସ୍ତାଟା, ଧାନ ଗୁଡ଼ା ମାଡ଼ିକିନା ଲୋକ ନଷ୍ଟ କରିଦେବେ। ଧାନଟା କିନ୍ତୁ ବହୁତ ଭଲ ହେଇଛି, ବଢ଼ିଆ ହେଇଛି ଧାନଟା ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, এইটা ବି ଆମର ବିଲ। ଦେଖିଲେ ତ ସବାଗୀ ଧାନ କିନ୍ତୁ ବହୁତ ବଢ଼ିଆ ହେଇଛି। କିନ୍ତୁ ଏଇ ପବନ ଯେଉଁ ବାତ୍ୟା ହେଇକରି ଧାନ ଗୁଡ଼ାକୁ ପୁରା ଶୁଆଇ ଦେଇଛି। ଦେଖିଲେ ତ ଚାଲନ୍ତୁ ଆମେ ଏପଟେ ଯିବା, ଆଉ ସେଇ ସାଇଡ଼୍ ଯେଉଁ ଧାନ ପଡ଼ିଯାଇଛି ସେଇଟା ଟିକେ ଉଠେଇବା। ଆଉ ଉଠେଇକିନା ନହେଲେ ସେମାନେ ଏଇ ହିଡ଼ଟା ରାସ୍ତା ହେଇଛି, ତାହେଲେ ଲୋକ ମାଡ଼ିକିନା ସବୁ ଧାନ ପେନ୍ତା ଗୁଡ଼ାକୁ ମାଡ଼ିକିଲେ ଝଡ଼ିଯିବ। ଦେଖିଲେ ସାଙ୍ଗମାନେ ଦେଖନ୍ତୁ, ଧାନ ହେଇଛି ହେବାର ହେଇଛି, ବହୁତ ଦୂର ବଢ଼ିଆ ହେଇଛି ଧାନଟା, କିଛି ଅସୁବିଧା ନାହିଁ, ମନ ଦୁଃଖ ନାହିଁ। ଏଇ ଯେଉଁ ଆମର ପବନ ବାତ୍ୟା ହେଇଗଲା, ସେଥିରେ ଆମର ଧାନକୁ ସବୁ ନଷ୍ଟ କରିଦେଲା। ସିଏ ତ ଉପରବାଲା ଲୋକ, କି ଲୋକ ହେଲେ ସିନା ତୁମେ ମନା କରିବ, ଆମର ଧାନ ପାଚିଗଲାନି, ଆମର ଧାନ ଆଉ 2 ଦିନରେ କାଟିବୁ, ଆଉ ପବନ ଏତେ ଦେ ନାହିଁ, ବର୍ଷା ଏତେ ଦେ ନାହିଁ କହିବ। ଲୋକ ହେଇଥିଲେ କହିଥାନ୍ତେ, ଆଉ ସେ ତ ଉପରବାଲା ଲୋକକୁ, ତାଙ୍କୁ କ'ଣ କହିପାରିବ କି? ବର୍ଷା ଦେଲେ ବି ଖୁସି, କି ପବନ ଦେଲେ ବି ଖୁସି, କି ବାତ୍ୟା ହେଲେ ବି ଖୁସି। ଆମର ସେଥିରେ କିଛି ଆଉ କେମିତି ଆମେ କହିବା, କେମିତି ଆମେ ମନା କରିବା? ଦେଖିଲେ ତ ସାଙ୍ଗମାନେ କେମିତି ଦେଖନ୍ତୁ, ପୁରା ନଷ୍ଟ କରିଦେଇଛି ଧାନ ଗୁଡ଼ା। ଦେଖିଲେ ତ এইগুলাকে সাইড করে দেওয়া, পুরো সাইড করে দেওয়া, পুরা নষ্ট করে দেওয়া ধান। ସାଙ୍ଗମାନେ ଏଟା ତ ସାଇଜ୍ ହେବ ନାହିଁ, ସେଇ ଆଗକୁ ଆମେ ଯିବା, ସେଇଟା ରାସ୍ତାରେ ଆମେ ଏଇ ତଳପଟ ବୁଲିବା, ଏଇ ତଳପଟ ବୁଲିବା ଏଇଟାରେ। এইটারে না উঠিবা, ସାଙ୍ଗମାନେ ଏଇଟା ରାସ୍ତାଟା, କାହିଁକିନା ଏପଟେ ଆମର ପୋଖରୀ ଅଛି, ଆମର ଏପଟ ଏଇଆଡ଼େ ଆମର ପୋଖରୀ ଅଛି। ତେଣୁକରି ଏଇଟା ହେଲା ରାସ୍ତାଟା, ଏଇଟା ରାସ୍ତାଟା ଯେଉଁ ଲୋକମାନେ ଆସୁଛନ୍ତି ଯିବା ଆସିବା କରୁଛନ୍ତି, ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ତାପରେ ଏପଟେ ଦେଖାଯାଉଥିବ, ସାମ୍ନାରେ ଏପଟେ ଦେଖାଯାଉଥିବ ଘର ଗୁଡ଼ା ଅଛି, ଏପଟେ ଦେଖିପାରୁଥିବ ଘର ଗୁଡ଼ା। ଏପଟୁ ଲୋକ ଆସୁଛନ୍ତି, ଏଇ ଧାନ ଯେମିତି ପଡ଼ିକି ମାଡ଼ିକିନା ପୁରା ବ୍ୟବହାର କରିଦେବେ। ତେଣୁକରି ମୁଁ ବର୍ଷାରେ ପଳେଇ ଆସିଛି ଧାନ ବିଲକୁ, ଟିକେ ସାହାଯ୍ୟ କରିଦେବା। ଧାନକୁ ଦେଖିଲେ ପୁରା ଲୋଭ ଲାଗୁଛି, କ'ଣ କରିବା? ବର୍ଷା ବାତ୍ୟା କଥାଟା କହିପାରିବା ନାହିଁ, ପବନ ବାତ୍ୟା ବି ରଖେଇ ପାରିବା ନାହିଁ।
लोक अच्छा हिसा लोक अच्छा धान पेंटार किना मारिदेवे से घास बाक उठेदेले यही रास्तार चलवा भी सुविधा हे धान गुड़ा नष्ट हेनी धानटा हो बहुत बढ़िया धान हो बात्या कथा कही हेनी कौ मुहूर्त कौन हे लास्ट चाषी को कौन देदेव जो गवर्नमेंट बुझंता बात्या क्षतिपूर्ण चाषी मानक किसी जदि मोहन माझी सार सहायता करते देखुं सांग मैंने कष्ट करते गोटे गोड़े मो बिल को पड़े आसी मु दुईटा दुई तीन बिल मु चाष कर गवर्नमेंट तरफ जी किसी सहायता मिलता माने आमर धान जो फसल नष्ट है बात्यार कौन एमती आ दुई दिन तो सांग मैंने गजा हो ना देखुं एरा आउ तीन चार दिन धान कटा होता इना बर्षार पूरा एमती देखिपे ऊपर सीधा करदे देखु जदि एमती झड़ी जाए ताले आग कौन हम आउ दी दिन गदा हो देखले तो तापर लोक मैंने भी यहाँ जो रास्ता है माड़ीकिना गुणा कर दूसरी धान गुड़ा धान पेंटा गुड़ा नष्ट कर दूसरी कौन कर यही कर रखीद धान पेंटा गुड़ा बहुत नष्ट होगा गुड़ा बहुत जोर नष्ट होगा धान पेंटा लोक भी पूरा माड़ीकिना पूरा रास्तार पूरा मारिगले धान पूरा धान पेंटा पूरा मारिगले बहुत जोर धान भी जड़ेदे लोक को आजकल लोक बहुत हिंसा माने गोटे गोड़े मु चाष करना सांग मैंने देखु मुझे माने केमिति धान को मु उन्नति करुँची माने लोक सही पार ना देखा एमती जातिना रखी थे मैंने जो लोक जा आसा कर धान गुरा पूरा मारिकिना पूरा नष्ट कर ये है सौभागी धान किंतु देखी पारे आपण मैंने माने पेंटारा धानर पेंटारा केमती लंबा लंबा बहुत बढ़िया लंबा लंबा होती कहीं सार दी थर मुझे पकईदेली तेणुक माने अधिक बढ़ीगला बढ़ीना पवन पड़ देखिपे से यहाँ जो छुटिया प्लटटा यहाँ छुटिया प्लटटा से तला देती धान तला देती पर लगाई जो आमर तला बंचला जोड़ा बंची ये साइड कर कहीं हिड़टा भी मैंने छुटिया अच्छी सांग मैंने देखिपे मैंने गोटे गुड़ देखूँ हिड़टा खाली एति अच्छी नटी भी एमती बालांस करना मुझे जी आउ से आगे देखा धान आपको साइज कर साइज करदे आपको
ଅଛି। କିନ୍ତୁ ଧାନଟାକୁ ହେଲା ଭଳିଆ ହେଇଛି ସବାଇ ଧାନ, ପୁରା ଖୁସି ସାଙ୍ଗମାନେ, ବହୁତ ଖୁସି। ଆଉ ଏଇ ପବନ ବର୍ଷା ଯେଉଁ ବାତ୍ୟା ଯାହା ହେଉଛି ସେଥିପାଇଁ ଟିକେ ମନ ଦୁଃଖ, ନହେଲେ ଆଉ ଦୁଃଖ ନାହିଁ। ମନ ଦୁଃଖ କଲେ କ'ଣ ହେବ? ମଣିଷ ଜୀବନ ହିଁ ସେମିତି। ଦେଖିବା ଏପଟେ ଟିକେ ଯିବା। ଆଉ ଏଇ ବିଲଟା ଗୋଟେ ଆମର ପଛରେ ଧାନ ପୁରା ପଛରେ ଲଗା ହେଇଥିଲା। ଫୁଲ ହେବାର ଏ 2 ଦିନ ଧାନ ଫୁଲ ହେଉଛି। ଆଉ ସାଙ୍ଗମାନେ ଆଉ ଗୋଟେ ଗୋଡ଼ରେ ମୁଁ ଆଉ କେତେ ଦେଖେଇବି। ଚାଲନ୍ତୁ ଆହୁରି ଆଗକୁ ଯିବା। ତାପରେ ଏଇଠି ଟିକେ ମୁଁ ଧୋଇ ହେଇ ପଡ଼େ, କାହିଁକିନା ପାଣି ଅଛି, ଟିକେ ଧୋଇ ହେଇ ପଡ଼େ ଆଗରୁ। ଯିବା ଏଇ ରାସ୍ତାରେ, ଯିବା। ଦେଖିଲେ ସାଙ୍ଗମାନେ ନା ରାସ୍ତାଟା ପୁରା ଏମିତି ସଫା ହେଲା। ପୁରା ଲୋକ ଗଲେ ବି, ଯିବା ଆସିବା କଲେ ବି ଧାନ ପେଣ୍ଟାରେ ମାଡ଼ି ପାରିବନି। ପ୍ରତ୍ୟେକ ବର୍ଷ ମୁଁ ଏଇ ହିଡ଼ଟାକୁ ଗତ ବର୍ଷ ମୁଁ ସଫା କରେ, ମାନେ ଏ ବର୍ଷ ସଫା କରିପାରିଲିନି। ଆଉ ମଝିରେ ମଝିରେ ବି ଆସିପାରିଲିନି। ଏଇ ଯେଉଁ ଆମର ଗଛ ଫୁଲ ହେଇଛି ଧାନକୁ ବହୁତ ଗୁଡ଼ିଏ ନଷ୍ଟ କରିଦେଉଛି। ଆଉ ବାତ୍ୟା ପବନ ବର୍ଷା ଟିକେ ପବନ ଛାଡ଼ିଗଲେ ମଝିରେ ଆସିବି, ଏଇ ଆଗକୁ ଟିକେ ପଶିକିନା ବାହାର କରିଦେବି। ତାହେଲେ ହାୱା ବି ଭଲ ପାଇବ, କିନ୍ତୁ ଧାନ ବି କିନ୍ତୁ ବଢ଼ିଆ ହେବ। ଟିକେ ସାଇଜ୍ କରିଦେବା ଆଜକେ। ଧାନ ପେଣ୍ଟାରେ ମାରି ଦେଉଛନ୍ତି। ପୁରା ଦେଖନ୍ତୁ ମୋର ଗୋଡ଼ ପାଖରେ ବି ପୁରା ଏଭଳିଆ ସାଇଜ୍ କରିଦେଲେ, ମାନେ ଏମିତି ସାଇଜ୍ କରିଦେଲେ ହେଇଯିବ। ଏଇଟା ରାସ୍ତାଟା, ତାର ସେମାନେ ମାଡ଼ିକିନା ଧାନଟାକୁ ନଷ୍ଟ କରିଦେବେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମାନେ ଗୋଟେ ଗୋଡ଼ରେ ଦିନକ ହେଲେ ବି ମୁଁ ଜୀବନରେ ମୁଁ ହାରିବାକୁ କେବେ ମୁଁ ଚେଷ୍ଟା କରିନାହିଁ। କିନ୍ତୁ ଗୋଟେ ଗୋଡ଼ରେ ବି ଆହୁରି ଆପଣମାନଙ୍କୁ ଆଗକୁ ଏମିତି ପାରୁଥିବେ ମୁଁ, ଆଉ ଗୋଟେ ଗୋଡ଼ରେ ଏମିତି ଆଜି ବର୍ଷା ପବନ ବି ବହୁତ ଜୋର ହେଉଛି। ଆଉ ଦେଖିପାରୁଥିବେ ଟିକେ ଟିକେ ବର୍ଷା ହେଉଛି, ଆଉ ପବନ ବି ବହୁତ ଜୋର ହେଲା। ଆଉ ଧାନ ଗୁଡ଼ାକ ବି ପୁରା ନଷ୍ଟ କରିଦେଇଛି, ପୁରା ତଳକୁ ହେଇଯାଇଛି ଧାନ ଗୁଡ଼ାକ, ଏଟା ଦେଖିପାରୁଥିବେ। ଆଉ ଏପଟ ଗୋଟେ ବିଲ ଅଛି, ଦେଖିପାରୁଥିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଗୋଟେ ଗୋଡ଼ରେ ମୁଁ ବିଲକୁ ଆସି ଆଜି ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି। ମୋତେ ବି ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଆଶୀର୍ବାଦରୁ ଯଦି ସବସ୍କ୍ରାଇବ୍ ଆଉ ଲାଇକ୍ ମିଳେ, ତାହେଲେ ଆଗକୁ ଆହୁରି ଏମିତି ଭିଡ଼ିଓ ଦେଖେଇବି। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।